ସିଓନ ପ୍ରେୟର ଟାୱାର ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମ୍ଭେମାନେ ଆମମାନଙ୍କ ସମ୍ମୁଖରେ ଗୋଟିଏ ଭଉଣୀ ରହିଅଛି ଆଉ ତାହାଙ୍କ ଜୀବନର ସାକ୍ଷୀ ବିଷୟ ଆମେମାନେ ଶୁଣିବାକୁ ଯିବା। ସିଷ୍ଟର, ଆପଣଙ୍କ ଜୀବନରେ କିଛି ସାକ୍ଷୀ ବିଷୟ କହିବା ପାଇଁ ଚାହୁଁଅଛନ୍ତି? ଆଉ ଆପଣଙ୍କ ନାମ କ'ଣ? ସୁବାସିନୀ ସାହୁ। ଆଉ ଆପଣ କୋଉଠି ଆସିଛନ୍ତି? ଗଜପତି, ଓଡ଼ିଶା। ସିଷ୍ଟର, ଆପଣଙ୍କ ସାକ୍ଷୀ ବିଷୟ କ'ଣ ରହିଅଛି? 3 ବର୍ଷ ଧରି ଅସୁସ୍ଥରେ ଥିଲି। ଆଉ ଯେତେବେଳେ ଆପଣ ଅସୁସ୍ଥରେ ଥିଲେ, ଆପଣ ମେଡିକାଲ ଯାଇଛନ୍ତି କି? ହଁ, ଯାଇଛି। ଆଉ ଆପଣ କେତେଟା ମେଡିକାଲ ଦେଖେଇଛନ୍ତି? 4 5ଟା। କରିଛନ୍ତି କି? ହଁ, କରିଛି। ଆଉ ଆପଣ ଏକ୍ସରେ କରିଛନ୍ତି? କରିଛି। ବ୍ଲଡ ଟେଷ୍ଟ? ହଁ। ଅଲ୍ଟ୍ରାସାଉଣ୍ଡ? ହଁ। ଆଉ ଯେତେବେଳେ ଆପଣ ସ୍କାନିଂ କଲେ ଆଉ ଡକ୍ଟର ଅନୁସାରେ ଆପଣଙ୍କ ରିପୋର୍ଟ କୁ କଣ ବାହାରିଛି? ପେଟ ଭିତରେ ଘା ହେଇଯାଇଛି। ଆଚ୍ଛା, ଆଉ ଯେତେବେଳେ ଆପଣ ଡକ୍ଟର ଅନୁସାରେ ଆପଣଙ୍କ ପେଟ ଭିତରେ ବା ଆପଣଙ୍କ ଶରୀର ଭିତରେ ଘା ହେଇଛି ବୋଲି କହିଅଛି, ଆଉ ମେଡିସିନ ବି ଦେଇଥିବେ? ହଁ, ଦେଇଛି। ଆଉ ସେ ମେଡିସିନ କୁ ଆପଣ ୟୁଜ କରିଛନ୍ତି? ହଁ। ହେଲେ ଆପଣଙ୍କ ଯୋଉ ରୋଗ ଥିଲା, ଯୋଉ ପେଟ ଭିତରେ ଘା ହେଇଛି, ସେ ମେଡିସିନ କୁ ୟୁଜ କରି ଆପଣ ସୁସ୍ଥ ପାଇଲେ କି? ନାଇଁ। ତାହେଲେ ଆପଣ କେମିତି ସୁସ୍ଥ ପାଇଲେ? ସିଓର ପ୍ରେୟର ଯେତେବେଳେ ଆସିଲେ, ପ୍ରଭୁଙ୍କ ଦାସ ପାଖରେ ସମର୍ପଣ କରି ପ୍ରାର୍ଥନା କଲେ, ସେତେବେଳେ ତ ମୁଁ ସିଷ୍ଟର, ଯେତେବେଳେ ପ୍ରଭୁ ଆପଣଙ୍କୁ ସୁସ୍ଥ କଲେ, ଏବେ କଣ କରିବେ? ପ୍ରଭୁଙ୍କ ସେବା କରିବି ବ୍ରଦର। ଆମ୍ଭମାନଙ୍କ ମଧ୍ୟରେ ଯୋଉ ଭଉଣୀ ରହିଅଛି, ତାହାଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, କ୍ଲେଶ ଥିଲା। ଅର୍ଥାତ୍ ଆଉ ଯୋଉ ମେଡିକାଲ ଯାଇଅଛି, ମେଡିକାଲ ଅନୁସାରେ ବା ରିପୋର୍ଟ ଅନୁସାରେ ଡକ୍ଟର ମାନେ କହିଅଛନ୍ତି କି ତାହାଙ୍କ ପେଟ ଭିତରେ ଘା ହେଇଛି, ଭୟଙ୍କର ଭାବରେ ରୋଗ ଅଛି ବୋଲି କହିଅଛନ୍ତି। 4 5ଟା ମେଡିକାଲ, ବଡ ବଡ ମେଡିକାଲକୁ ଯାଇକି ସେ ସୁସ୍ଥ ପାଇନାହାନ୍ତି। କିନ୍ତୁ ବିଶ୍ୱାସରେ ଯେତେବେଳେ ପ୍ରଭୁଙ୍କ ଦାସକୁ ଭେଟିଲେ ବା ସିଓନ ପ୍ରେୟର ଟାୱାରରେ ସେ ଭିଜିଟ କଲେ ଆଉ ପ୍ରଭୁଙ୍କ ଦାସକୁ ତାହାଙ୍କୁ ପ୍ରାର୍ଥନା କଲେ, ଆଉ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାହାଙ୍କୁ ସୁସ୍ଥ କଲେ। ଯଦି ଆପଣମାନଙ୍କ ମଧ୍ୟରେ ବା ଆପଣମାନଙ୍କ ଜୀବନରେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ବା ଏହିପରି ରୋଗ ଅବସ୍ଥାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ବେମାରୀ ଅବସ୍ଥାରେ ଅଛନ୍ତି, ଆଉ ସିଓନ ପ୍ରେୟର ଟାୱାରରେ ଆପଣମାନଙ୍କୁ ଭିଜିଟ କରନ୍ତୁ। ଆଉ ବିଶ୍ୱାସ ଯେତେବେଳେ ଆପଣମାନେ ଆସିବେ, ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆପଣମାନଙ୍କ ଜୀବନ ମଧ୍ୟ କାର୍ଯ୍ୟ କରିବେ। ଯଦି ଆପଣମାନେ ଭିଜିଟ କରିବା ପାଇଁ ଚାହାନ୍ତି, ଆଉ ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଅଛି। ଯଦି ଆପଣମାନେ ଚାହୁଁଅଛନ୍ତି, ସେଇ କଣ୍ଟାକ୍ଟ ନମ୍ବରକୁ କଲ୍ କଲେ ଆଉ ପ୍ରଭୁଙ୍କ ଦାସକୁ ଆପଣମାନେ ମିଶି ପାରିବେ।